ଫାଷ୍ଟ ତ କଥା ଆଜ୍ଞା, ମୋ ସ୍ୱାମୀ ଆଜ୍ଞା ଜଣେ ପୁରୁଷ ନୁହନ୍ତି। ଏ ଯୁବକ ଜଣ କହୁଥିଲା ତା ସ୍ତ୍ରୀ ତା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବିରୋଧ କରୁଛି, କିନ୍ତୁ ଏପଟେ ସ୍ତ୍ରୀ ଜଣ କହୁଛନ୍ତି ରାତିରେ ସେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରେ ଆଉ ସକାଳ ହେବା ପର୍ଯ୍ୟନ୍ତ ମଧ୍ୟ ସ୍ତ୍ରୀ ଜଣକ ଅପେକ୍ଷା କରିଥାଏ, କିନ୍ତୁ ସ୍ୱାମୀ ଜଣଙ୍କ ଗୋଡ଼ ହାତ ବିନ୍ଧୁଛି କହିକି ଶୋଇ ପଡ଼ି ଯାଇଥାଏ, କାରଣ ସେ ପୁରୁଷ ନୁହନ୍ତି ବୋଲି କହିଛନ୍ତି ସ୍ତ୍ରୀ ଜଣକ। ତେବେ ନିଜେ ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏଇ ସ୍ତ୍ରୀ ଜଣକ। ତ ମୁଁ ଖାଲି ଏତିକି କହିଥିଲି ଆଜ୍ଞା, ବେବି ପ୍ଲାନିଂ ଆମେ ଏବେ କରିବାନି, କିନ୍ତୁ ସମ୍ପର୍କ ରଖିବେ। କିନ୍ତୁ ମୋ ସ୍ୱାମୀ ରୋକଠୋକ ମନା କରିଦେଇଥିଲେ। ସେ କହିଲେ, ନା, ମୁଁ ରଖିବିନି। ରାତି 3ଟା ଯାଇ ମୁଁ ଅପେକ୍ଷା କରିଛି, ତାପରେ ମୁଁ ଯାଇକି ଶୋଇ ପଡ଼ିଛି। ଶ୍ୱଶୁର କହୁଛନ୍ତି ଯେ ତାଙ୍କ ପୁଅ ତାଙ୍କୁ କହିଛି, କିନ୍ତୁ ମୋ ସ୍ୱାମୀ କହୁଛନ୍ତି ଯେ ତାଙ୍କ ବାବା ତାଙ୍କୁ କହିଛନ୍ତି। ସ୍ତ୍ରୀ ଜଣକ ଅଭିଯୋଗ ଅନୁଯାୟୀ ସେ ଚତୁର୍ଥୀ ରାତିରେ ସ୍ୱାମୀ ଜଣଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ, କିନ୍ତୁ ସ୍ୱାମୀ ଜଣକ ମୋର ଗୋଡ଼ ହାତ ବିନ୍ଧୁଛି କହିକି ସ୍ୱାମୀ ଜଣକ ଶୋଇପଡ଼ିଥିଲେ। ଏମିତି ବାହାଘରର 17 ଦିନ ପର୍ଯ୍ୟନ୍ତ ସ୍ୱାମୀ ଜଣକ ବାହାନା କରି ଆସିଥିଲେ, କିନ୍ତୁ କିଛି ଦିନ ପରେ ସ୍ତ୍ରୀ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ କୁଆଡ଼େ ପୁରୁଷ ନୁହନ୍ତି। ଆଉ ସେ ସ୍ତ୍ରୀ ଜଣକ ସ୍ୱାମୀ ପୁରୁଷ ନୁହନ୍ତି ଜାଣିବା ପରେ ସ୍ତ୍ରୀ ଜଣକ ବାପ ଘରକୁ ଯାଇ ଆଉ ଶ୍ୱଶୁର ଘରକୁ ଫେରି ନଥିଲେ। ଆଉ ସ୍ୱାମୀ ଜଣକ ସ୍ତ୍ରୀକୁ ଡାକି ଯାଇଥିଲେ, କିନ୍ତୁ ସ୍ତ୍ରୀ ଜଣକ ଆଉ ଶ୍ୱଶୁର ଘରକୁ ଫେରି ନଥିଲେ। ତାପରେ ସ୍ୱାମୀ ଜଣକ ଥାନାରେ ଗହଣା ନେଇକି ସ୍ତ୍ରୀ ଜଣକ ଫେରାର ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ସେପଟେ ସ୍ତ୍ରୀ ଜଣକ କହିଛନ୍ତି ଯେ ମୁଁ ସୁନା ଗହଣା କିଛି ବି ନେଇନାହିଁ, ମୋ ସ୍ୱାମୀ ଜଣେ ପୁରୁଷ ନୁହନ୍ତି, ସେ ମୋତେ ଦେହ ସୁଖ ଦେଇପାରୁନାହାନ୍ତି, ସେଥିପାଇଁ ମୁଁ ଆଉ ମୋ ଶ୍ୱଶୁର ଘରକୁ ଯିବି ନାହିଁ। ତେବେ ନିଜେ ପୁରୁଷ ଜଣକ ଜାଣିକି ସେ ଯୁବତୀ ଜଣକ ଜୀବନକୁ ନଷ୍ଟ କରିଛନ୍ତି। ତେବେ ଏଭଳି ପୁରୁଷ ଜଣକୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦିଅନ୍ତୁ।